ଆଜି ବିଜୁ ଜନତା ଦଳ ପାଳୁଛି ତାର 25ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଡ଼ିଶାବାସୀଙ୍କ ସହ ଦଳର ସମସ୍ତ କର୍ମୀ ଓ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ଦଳୀୟ ନେତା ଓ କର୍ମୀମାନଙ୍କ ନିରନ୍ତର ଭଲ ପାଇବା ଓ ଉତ୍ସର୍ଗୀକୃତ କାମ ପାଇଁ ବିଜେଡି ଦଳ ଓଡ଼ିଆଙ୍କ ବଳ ସାଜିଥିବା ବେଳେ ଏହାକୁ ଅତୁଟ ରଖି ନୂଆ ଓଡ଼ିଶା ଓ ଶ୍ରେଷ୍ଠ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେବାକୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବଢ଼ିଲା ତାପମାତ୍ରା, କମିଲା ଶୀତ। ସାରା ରାଜ୍ୟରେ ସ୍ୱାଭାବିକଠାରୁ ତାପମାତ୍ରା ବୃଦ୍ଧି ପରେ ଥଣ୍ଡା କମିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ସାମାନ୍ୟ ଧରଣର ବର୍ଷା ସମ୍ଭାବନା, ବିଶେଷ କରି ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। କୁରକୁରେ ଫ୍ୟାକ୍ଟ୍ରିରେ ଶକ୍ତିଶାଳୀ ବିସ୍ଫୋରଣ, ବିହାରର ମୁଜାଫରପୁରରେ ଘଟିଛି ଏହି ଅଘଟଣ। ବେଲା ଶିଳ୍ପାଞ୍ଚଳରେ ଥିବା ଏକ କୁରକୁରେ କାରଖାନାର ଏକ ବଏଲର ଫାଟିଯିବାରୁ ଘଟିଛି ଏହି ବିସ୍ଫୋରଣ। 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ସାପ କାମୁଡ଼ାରେ ଆହତ ହେଲେ ବଲିଉଡ୍ ଅଭିନେତା ସଲମାନ ଖାନ। ପନୱେଲ୍ ସ୍ଥିତ ଫାର୍ମ ହାଉସ୍ରେ କାଲି ବିଳମ୍ବିତ ରାତିରେ କାମୁଡ଼ିଛି ସାପ। ନବୀ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। କାମୁଡ଼ିଥିବା ସାପ ଅଧିକ ବିଷଧର ନୁହେଁ ବୋଲି ସ୍ପଷ୍ଟ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପରେ ଆଜି ସୁସ୍ଥ ହୋଇ ଘରକୁ ଫେରିଲେ ସଲମାନ। ଆରମ୍ଭ ହେଲା ଭାରତ ଦକ୍ଷିଣ ଆଫ୍ରିକା ବକ୍ସିଂ ଡେ ଟେଷ୍ଟ ସିରିଜ। ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନ୍ର ସୁପର ସ୍ପୋର୍ଟସ୍ ପାର୍କରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଭାରତ ଟସ୍ ଜିତିବା ସହ ନେଲା ବ୍ୟାଟିଂ ନିଷ୍ପତ୍ତି। ମ୍ୟାଚ୍ ଜିତିବାକୁ ପ୍ରଥମରୁ ବଡ଼ ସ୍କୋର କରିବାକୁ ଚେଷ୍ଟା କରିବ ଭାରତ। ଦକ୍ଷିଣ ଆଫ୍ରିକା ଗସ୍ତରେ 3ଟି ଟେଷ୍ଟ ମ୍ୟାଚ୍ ସହ ଖେଳିବ 3ଟି ଦିନିକିଆ ମ୍ୟାଚ୍।